ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବେ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସାଧାରଣ ଗୋଟେ କଥା ଅଛି ଯେ ମଇଁଷି ସିଂହ ଫଟା ଯୋଡ଼ିଲା ବେଳେ ଗୋଟା, ଠିକ୍ ସେହିପରି ଆମେ ଯଦିଓ ବିଭିନ୍ନ ଗଣମାଧ୍ୟମକୁ ପ୍ରତିନିଧିତ୍ୱ କରୁଛୁ, କିନ୍ତୁ ଯେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କଥା ଉଠୁଛି ସେତେବେଳେ ଆମେ ସମସ୍ତେ ଏକ ଅଛୁ, ତାହା ହିଁ ଆମେ ସମାଜକୁ ଜଣାଇ ଦେବା ପାଇଁ ଚାହୁଁଛୁ। ଅନ୍ୟ ଗୋଟେ ଆଉ ଗୋଟେ କଥା ମୁଁ କହିବି ଯେ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଥା ଚିନ୍ତା କରୁଛନ୍ତି। ଯଦି ଚିନ୍ତା କରିନଥାନ୍ତେ ତାହେଲେ କୋଭିଡ଼ ସମୟରେ ଯେଉଁ ପ୍ରକାର ଆମମାନଙ୍କୁ ସମ୍ମାନ ଦେଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଆର୍ଥିକ ସହାୟତା ଦେଇଛନ୍ତି, ଅନ୍ୟପଟେ ଆମେ ଦେଖୁଛେ ଯେ ଚିଫ୍ ସେକ୍ରେଟେରୀ କଥା କୁହନ୍ତୁ କିମ୍ବା ପୋଲିସ ଡିଜିଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ଆମ ସହିତ ଏତେ ଭଲ ସମ୍ପର୍କ ରଖୁଛନ୍ତି, ଆମ ସହିତ ଉତ୍ତମ ବ୍ୟବହାର କରୁଛନ୍ତି, ତାହେଲେ ତଳିଆ ଅଧିକାରୀମାନେ କାହିଁକି ସେଥିରେ ବ୍ୟତିକ୍ରମ କରୁଛନ୍ତି, କାହିଁକି ସେମାନେ ଆମକୁ ଟାର୍ଗେଟ୍ କରୁଛନ୍ତି, କାହିଁକି ସେମାନେ ଆମ ଉପରେ ଆକ୍ରମଣ କରିବାକୁ ପଛାଘୁଞ୍ଚା ଦେଉନାହାନ୍ତି। ଏକଥା ବର୍ତ୍ତମାନ ସମଗ୍ର ସମାଜ ବିଚାର କରିବା ଦରକାର। ଏଣୁ ଆମେ କହିବୁ ଯେ ବର୍ତ୍ତମାନ ଯେଉଁ ଆମେ ସାମ୍ବାଦିକମାନେ ସବୁ ଏଠି ଏକାଠି ହୋଇଛୁ, ଆମର ଗୋଟିଏ ଦାବି ରହୁଛି ଯେ ଯେମିତି ଅନ୍ୟମାନଙ୍କ ପାଇଁ ଗୋଟେ ଆଇନରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା କଥା ଯେତେବେଳେ ଉଠୁଛି, ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପେସାଧାରୀଙ୍କ କଥା କୁହନ୍ତୁ, ଠିକ୍ ସେପରି ସାମ୍ବାଦିକମାନଙ୍କର ସୁରକ୍ଷା କଥା ପାଇଁ ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, ତେବେ ଯାଇ ଆମେ କହିପାରିବା ନିଶ୍ଚିତ ରୂପେ। ଯଦିଓ ଚିଫ୍ ସେକ୍ରେଟେରୀ କଥା କୁହନ୍ତୁ କିମ୍ବା ପୋଲିସ ଡିଜି କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଆମ ସହିତ ଯେତେ ଉତ୍ତମ ବ୍ୟବହାର କରନ୍ତୁ ନା କାହିଁକି, ତଳିଆ କର୍ମଚାରୀ କଥା କୁହନ୍ତୁ କିମ୍ବା ତଳିଆ ଅଧିକାରୀ, ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ସତର୍କ ଘଣ୍ଟି, ତାଙ୍କ ପାଇଁ ଗୋଟେ ଆଇନରେ ବ୍ୟବସ୍ଥା ହେବା ଦରକାର।